কপাଳରେ যদি লেখিଛୁ রে জগা জীবনটা দুঃখ মোর আখির লুহକୁ ওঠরে ପିମୁ ମେଣ୍ଟି ଦେବି ଭୋକ ମୋର ସୁଖ ବୋଲି ଗୋଟେ କଣ ଅଛି ରେ ଆଜି ଯାଏ ଜାଣିଲିନି ଦୁଃଖର ବୋଝକୁ ଏତେ ଯେ ଲଦିଛୁ ହସି ଟିକେ ପାରିଲିନି ତୁ ହେଲୁ ବଡ଼ ଦିଅ ମୁଁ ତୋର କେହି ନୁହଁ ସେଥିପାଇଁ ଜାଳୁ ମତେ ଦେଇ ଦୁଃଖର ନିଆଁ ତୋ ପାଇଁ ଗଢ଼ିଛୁ ସୁନା ଦେଉଳ କାଳିଆ ମୋ ପାଇଁ ଗଢ଼ିଛୁ ଦର ଭଙ୍ଗା କୁଡ଼ିଆ ତୋ ପାଇଁ ଗଢ଼ିଛୁ ସୁନା